ଚିଣ୍ଡାରୁ କେନ୍ଦୁଝର, ଝାରସୁଗୁଡ଼ାରୁ ଧର୍ମଗଡ଼, ଧାନ ବସ୍ତା ଧରି ରାସ୍ତାରେ ଚାଷୀ। ଏ ଚିତ୍ର ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅଫିସ ଓ ଲ୍ୟାମ୍ପ କାର୍ଯ୍ୟାଳୟର। ଅଫିସ ଭିତରେ ଧାନ ରଖି ପ୍ରତିବାଦ କରୁଛନ୍ତି ଉତ୍ତ୍ୟକ୍ତ ଚାଷୀ, ଆଉ ଏ ଦୃଶ୍ୟ ତହସିଲ କାର୍ଯ୍ୟାଳୟ ପାଖର। ଏଠି ବି ଅଫିସ ସାମ୍ନାରେ ଧାନ ରଖି ବିକ୍ଷୋଭ କରୁଛନ୍ତି ଚାଷୀ। ଟୋକନ ଟେନସନ ପାଇଁ ପ୍ରଶାସନକୁ ଦାୟୀ କରି ଝାରସୁଗୁଡ଼ାରୁ ପଞ୍ଚଗାଁ ଛକରେ 49 ନମ୍ବର ଜାତୀୟ ରାଜପଥରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଧାନ ସଂଗ୍ରହରେ ସମସ୍ୟା ରହିଥିବା କଥା ସ୍ୱୀକାର କରିଛନ୍ତି ଶାସକ ଦଳର ବିଧାୟକ କିଶୋର ମହାନ୍ତି। ଏନେଇ ବିଭାଗୀୟ ମନ୍ତ୍ରୀ ଓ ସଚିବଙ୍କୁ ଅବଗତ କରାଯାଇଛି ବୋଲି ସେ କହିଛନ୍ତି। ଆମେ ବିଭିନ୍ନ କାର୍ଯ୍ୟାଳୟରେ ଧାନ ଆଣିକି ପକାଲୁ। ଏଇଟା ହେଉଛି ଆମର ଇଏ ଟୋକନ ଲେପ୍ସ ହୋଇଯାଇଛେ। ସରକାର ଟୋକନ ଦେଲା କିନ୍ତୁ ଟାର୍ଗେଟ ବଢ଼ାବାରନି, ଏଥିଲାଗି ଧାନ ଗୁଡ଼ାକ ସବୁ ଲେପ୍ସ ହୋଇକିରି ଟୋକନ ଲେପ୍ସ ହୋଇକିରି ପଡ଼ିଛେ। ଏଇଟା ଦୀର୍ଘ 25 ଦିନ ହେଲାନ ପଡ଼ିଛେ, କିନ୍ତୁ ପ୍ରଶାସନ ବି ଆସବାରନି କି ଯେତିକି ପ୍ରଶାସନ ଆସିକିରି ଲେଖି ନେଲେ ବି ସେମାନେ ତାର ବ୍ୟବସ୍ଥା କରବାରନି। ସରକାରଙ୍କର ଗୋଟେ ଧାର୍ଯ୍ୟ ସମୟ ଥିଲା ଯେ ଯେନ୍ ମାନଙ୍କର ତ୍ରୁଟି ଅଛି ସେମାନେ ଆବେଦନ କରବାର ଲାଗି ବୋଲି ଧାର୍ଯ୍ୟ ସମୟରେ ଚାଷୀମାନେ ଆବେଦନ କରିଛ, ତଥାପି ମଧ୍ୟ ପ୍ରଶାସନ ଏଥିରେ କିଛି ପଦକ୍ଷେପ ନା ନେଇ, ଯାହାଦ୍ୱାରା କି ସେମାନେ ତାଙ୍କର ଉତ୍ପାଦିତ ଶସ୍ୟ ଯେନ୍ଟାକି ଧାନ ବିକ୍ରି କରବାର ଲାଗି ବୋଲି ବଞ୍ଚିତ ଅଛ। ଆମେ ସେ ଚାଷୀମାନଙ୍କର କଥାକୁ ନେଇକିରି ମନ୍ତ୍ରୀଙ୍କୁ ଏବଂ ବିଭାଗୀୟ ସେକ୍ରେଟେରୀଙ୍କୁ ବି ଜଣାଇଥିଲୁ ଏବଂ ସେ ଅତି ଶୀଘ୍ର ସମାଧାନ କରିଦେବେ ବୋଲି କହିଛନ୍ତି, ଏବଂ ଆମେ ପୁଣି କଥାବାର୍ତ୍ତା ଲାଗୁଛୁ। ଆମର ଅତାବିରାର ଚାଷୀମାନଙ୍କର ଯେଉଁ ସୁବିଧା ଅଛି, ଝାରସୁଆର 262 ଜଣ ଚାଷୀଙ୍କର ଏପରି ଅସୁବିଧା ହୋଇଛି, ଏ ସମସ୍ତଙ୍କର ଧାନ ଯେମିତି କିଣା ହେବ ଆମେ ସେଥିପାଇଁ ମନ୍ତ୍ରୀଙ୍କୁ ଏବଂ ସେକ୍ରେଟେରୀଙ୍କୁ କହିଛୁ ଏବଂ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ସମସ୍ତଙ୍କର ଧାନ କିଣା ହେବ। ଏ ଚିତ୍ର କଳାହାଣ୍ଡି କଲମପୁର ମୁଖିଗୁଡ଼ା ରାସ୍ତାର। ଧାନ କିଣା ହେଉନଥିବା ପ୍ରତିବାଦର ଏଠି ରାସ୍ତାରୋ କରିଛନ୍ତି ଚାଷୀ। କଲମପୁର ତହସିଲଦାର ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରିବା ପରେ ଆନ୍ଦୋଳନ ହଟିଥିଲା। ଆଉ 1 ତାରିଖରୁ ଆଜି ପର୍ଯ୍ୟନ୍ତ 9,500 କ୍ୱିଣ୍ଟାଲର ଟୋକନ କଲେକ୍ସନ ହେଇଛି ପ୍ୟାକ୍ସରେ। ସେ 9,500 କ୍ୱିଣ୍ଟାଲ ବି କମ୍ ସେ କମ୍ ସେମାନେ ଉଠେଇ ଦେଇଥିଲେ, ସେଥିଲାଗି ଆମେ ବାଧ୍ୟ ହୋଇକରି ପ୍ରଶାସନକେ ଲେଖିକରି ଦେଲୁ ଯେ ଆଗାମୀ 24 ଘଣ୍ଟା ଭିତରେ ଯଦି ତାର ପଦକ୍ଷେପ ନ ନିଆଯିବା ବୋଲେ ଆମେ ରାସ୍ତାରୁ। ଏପଟେ ଧାନ କିଣା ଅବ୍ୟବସ୍ଥାକୁ ନେଇ ଆଜି ପୁଣି ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ମିଲର ସରକାର ମଧୁଚନ୍ଦ୍ରିକା ପାଇଁ ଚାଷୀ ହନ୍ତସନ୍ତ ହେଉଥିବାର ଅଭିଯୋଗ ଆଣିବା ସହ ଦଳ ଦେଇଥିବା 72 ଘଣ୍ଟାର ମହଲତ ସରିଥିବାରୁ ତୁରନ୍ତ ସବୁ ମଣ୍ଡିରୁ ଧାନ ଉଠାଇବାକୁ ଦାବି କରିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତେ। ତେବେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି ସବୁ ଠିକ୍ ଚାଲିଛି। ସେପଟେ ଟାର୍ଗେଟ ବଢ଼ାଇବାକୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂହଦେଓ। ସରକାର ଆଶ୍ୱସ୍ତ କରନ୍ତୁ ଚାଷୀମାନଙ୍କୁ ଯେ ଆମେ ସମସ୍ତ ଧାନ ଉଠେଇବୁ। ଇଏ ଭାରତୀୟ ଜନତା ପାର୍ଟି ବିନମ୍ରତାର ସରକାରଙ୍କୁ ଅନୁରୋଧ କରୁଛି। ଏଭି ପ୍ରୋକ୍ୟୁରମେଣ୍ଟ ସାରା ରାଜ୍ୟରେ ବର୍ତ୍ତମାନ ଚାଲିଛି, ଫୁଲ୍ ସୁଇଂରେ ଚାଲିଛି, ଏବଂ ଗତ ବର୍ଷ ତୁଳନାରେ ବର୍ତ୍ତମାନ ଆମେ 20% ଆହେଡ଼ ଅଛୁ ଏଣ୍ଟାୟାର ଷ୍ଟେଟରେ। ସାରା ରାଜ୍ୟରେ ଯେତିକି ଆମର ଧାନ କିଣା ଯାଇଥିଲା ଗତ ବର୍ଷ ଆଜିକା ଦିନରେ, ତାଠାରୁ 20% ଅଧିକ ଆମେ କିଣିଛୁ ଏବଂ ଅଧିକ ଚାଷୀଙ୍କୁ ମଧ୍ୟ କଭର୍ ଅପ୍ କରିଛୁ। March 31 ସୁଦ୍ଧା ୱିଲ୍ ଏକ୍ସିଡ୍ ଦି ଲିମିଟ୍ ଦାଟ୍ ୱି ହାଭ୍ ଗିଭେନ୍। ଗୋଟିଏ ପଟେ ସରକାର କହୁଛନ୍ତି ଗତ ବର୍ଷ ଠାରୁ 20% ଅଧିକ ଧାନ କିଣା ସରିଲାଣି, କିନ୍ତୁ ଚାଷୀଙ୍କ ଅଭିଯୋଗ ଟୋକନ ଅବ୍ୟବସ୍ଥା ଯୋଗୁଁ ଧାନ ଉଠୁନି। ତେବେ ପ୍ରଶ୍ନ, ଯଦି ଚାଷୀଙ୍କ ସବୁ ଧାନ କିଣା ହେଉଛି ଓ ସବୁ ଠିକ୍ ଚାଲିଛି, ତେବେ ମଣ୍ଡିରେ ଧାନ ପଡି ରହୁଛି କେମିତି? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି? ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।